बेटा दात पड़ी हमारा है तथा अरे मामा बचे अरे मुझे भी यार मुझे जाइए यार तो थोड़े भी तो माँ बचे माँ बचे मामा बचे मामा अरे ଏଇଠି ବାବା ଇଆଡ଼େ ଅଛନ୍ତି ଇଆଡ଼େ ଏଇଠି ହେଲା ନା ଠିଆ ହେଇଯାଇଛି ବାବା ଦେଖ ଏଇଠି ଆମ ବିଲ ନୁହଁ ଏଇଟା ମା ବସିଯାଇଛି ମାଆଟା ଦେଖାଉଛି ଦେଖୁନ ଏଇଠି ଏଇଠି ସକାଳେ ଆଜି ବାପାଙ୍କୁ ଫୋନ୍ କରିକି ଘରଠୁ ଛାତ ଉପରେ ଯେତେ ବୋର୍ଡ ବଇଛି ସବୁ ବୁଲେଇ ବୁଲେଇ ଦେଖଉଛି ମୋ ବାବା ଆଉଛନ୍ତି ଦେଖା କାହିଁ ଦେଖାଯାଉଛି ମୁଁ ଦେଖାଯାଉନି ଏଇଠି ମୋ ଦେଖାଯାଉନୁ ଏଇଠି ଏଇଠି ବାବା ଆଉଛନ୍ତି କାହିଁ ଦେଖାଯାଉଛି ଏଇଠି ଏଇଠି ବାବା